ଆଜିର ଭିଡ଼ିଓକୁ ମୁଁ ଯେଉଁ ଟପିକ୍ ନେଇକିରି ଆସିଛି, ମୋତେ କିଛି ପ୍ୟାରେଣ୍ଟସ୍, ପିଲାମାନଙ୍କର କିଛି ପ୍ୟାରେଣ୍ଟସ୍ ମୋତେ ମେସେଜ୍ କରିଥିଲେ କି ୟା ବିଷୟରେ କିଛି ଭିଡ଼ିଓ ଆମକୁ ଛାଡ଼ନ୍ତୁ, କାହିଁକିନା ଆଜିକାଲିକା ସମୟରେ ପ୍ରାୟ ସମସ୍ତଙ୍କର ପିଲା ମୋବାଇଲ ନେଇକିରି ପାଠ ପଢ଼ୁଛନ୍ତି, ଅନଲାଇନ୍ କ୍ଲାସ୍ କରୁଛନ୍ତି, ମୋବାଇଲରୁ ଆପଣଙ୍କର ଥେସିସ୍ ଲେଖୁଛନ୍ତି, ମୋବାଇଲରୁ ନୋଟ୍ସ ତିଆରି କରୁଛନ୍ତି। ମାନେ ଥରେ ଥରେ ଏମିତି ହୁଏ, ନେଟ୍ ଚଲାଉଥିଲା ସମୟରେ ହଠାତ୍ ଆପଣ ଯଦି ଦେଖୁଥିବେ, ଏମିତି ବି ହୁଏ ହଠାତ୍ ବେଳେବେଳେ ସେଇ ମୋବାଇଲରେ ଖରାପ ଫଟୋ ଆଉ ଭିଡ଼ିଓ ସବୁ ଆସିଯାଏ ଏବଂ ଯେଉଁଗୁଡ଼ାକୁ ଦେଖିଲେ ପିଲାମାନଙ୍କ ଉପରେ ଖରାପ ପ୍ରଭାବ ପଡ଼ିଥାଏ। ତ ମୁଁ ଆଜି ସେହି ଖରାପ ଫଟୋ ଆଉ ଭିଡ଼ିଓକୁ କେମିତି ଆପଣଙ୍କ ମୋବାଇଲରେ ଆସିବାକୁ ବନ୍ଦ କରିବେ ତା'ର କିଛି ସେଟିଂ କହିବି, ଯେଉଁ ସେଟିଂକୁ କରିଦେବେ ଆପଣଙ୍କ ମୋବାଇଲରେ ଆଉ କେବେ ବି ସେ ଖରାପ ଫଟୋ ଆଉ ଭିଡ଼ିଓ ଆସିବ ନାହିଁ। ତ ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ତ ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ରିକ୍ୱେଷ୍ଟ, ଆପଣ ଏଇ ଟେକ୍ ରିୟାନ୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଦେଖି ସାରିଲା ପରେ ଲାଇକ୍ କରିଦିଅନ୍ତୁ ଏବଂ ସେୟାର ମଧ୍ୟ କରିଦିଅନ୍ତୁ। ତ ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ଆମ ମୋବାଇଲ ଫୋନରେ ଖରାପ ଫଟୋ ଆଉ ଭିଡ଼ିଓ ବିଶେଷ କରି ଦୁଇଟି ଜାଗାରେ ଆସିଥାଏ, ଗୋଟେ ହେଉଛି ୟୁଟ୍ୟୁବ୍ ଏବଂ ଆଉ ଗୋଟେ ହେଉଛି ଗୁଗଲ୍। ତ ଏଇ ଦୁଇଟି ଆପ୍ଲିକେସନ୍ ମୁଁ ଆପଣଙ୍କୁ ସେଟିଂ କହିବି। ତ ପ୍ରଥମେ ଆମେ କ'ଣ କରିବା, ୟୁଟ୍ୟୁବକୁ ଯିବା, ୟୁଟ୍ୟୁବ୍ ଆପ୍ଲିକେସନ୍କୁ ଅନ୍ କରିବା। ୟୁଟ୍ୟୁବ୍ ଆପ୍ଲିକେସନ୍କୁ ଅନ୍ କଲା ପରେ ଏଠି ତଳେ ଯେଉଁ ଆମର ପ୍ରୋଫାଇଲ୍ ଅଛି, ଏଇଟା ସବା ତଳେ ଦେଖନ୍ତୁ, ସେଇ ପ୍ରୋଫାଇଲ୍ ଉପରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଏଠି ଉପରେ ଯେଉଁ ଆମର ସେଟିଂ ଚିହ୍ନଟି ଅଛି, ସେଇ ସେଟିଂ ଚିହ୍ନ ଉପରେ କ୍ଲିକ୍ କରିବା। ତାପରେ ଉପରେ ଯେଉଁ ଆମର ଜେନେରାଲ୍ ଅଛି, ସବା ଉପରେ ଏଇଟା ଜେନେରାଲ୍, ସେଇ ଜେନେରାଲ୍ ଉପରେ ଆମେ ଏଠି କ୍ଲିକ୍ କରିବା। କ୍ଲିକ୍ କଲା ପରେ ସ୍କ୍ରଲ୍ ଡାଉନ୍କୁ ଟିକେ ତଳକୁ ଆସିବେ, ଦେଖିବେ ଏଇଠି ଗୋଟେ ଅପସନ୍ ଅଛି ଆପଣଙ୍କ ରେଷ୍ଟ୍ରିକ୍ଟେଡ଼ ମୋଡ଼୍। ଏଇଟା କ'ଣ? ଏଇଟାକୁ ଯଦି ଆମେ ଅନ୍ କରିଦେବା ତ ଆମ ୟୁଟ୍ୟୁବରେ ପ୍ରାୟ ବହୁତ ମାତ୍ରାରେ ଯେଉଁ ଖରାପ ଭିଡ଼ିଓ କି ସବୁ ଆସୁଥିଲା ଏଗୁଡ଼ାକ ଆସିବାକୁ ବନ୍ଦ ହେଇଯିବ। ମାନେ ଏଠି କିନ୍ତୁ ଲେଖିଦେଇଛି ସିଏ not filter is 100%, 100% ହେଇପାରିବନି, କିନ୍ତୁ ମୋ ମତରେ 90% ପର୍ଯ୍ୟନ୍ତ ସିଏ ଖରାପ ଭିଡ଼ିଓକୁ ଆସିବାକୁ ବନ୍ଦ କରିଦେବ। ଏଇଟା ହେଉଛି ୟୁଟ୍ୟୁବ୍ର ସେଟିଂ। ତ କ'ଣ କରିବେ, ଏଇ ରେଷ୍ଟ୍ରିକ୍ଟେଡ଼ ମୋଡ଼୍କୁ ଆପଣ ଅନ୍ କରିଦେବେ। ଏଇଟା ହେଉଛି ୟୁଟ୍ୟୁବ୍ରେ। ତାପରେ କ'ଣ କରିବା, ଆମେ ଗୁଗୁଲ୍କୁ ଯିବା, ଗୁଗୁଲ୍ କ୍ରୋମ୍କୁ ଯିବା, ଗୁଗୁଲ୍ କ୍ରୋମ୍କୁ ଅନ୍ କରିବା। ଗୁଗୁଲ୍ କ୍ରୋମ୍କୁ ଅନ୍ କଲା ପରେ ଆମର ଉପରେ ଯେଉଁ ଏଠି 3 ଡଟ୍ ଅଛି, ସେଇ 3 ଡଟ୍ ଉପରେ କ୍ଲିକ୍ କରିବା। ତାପରେ ତଳେ ଯେଉଁ ଆମର ଏଇଟା ଦେଖନ୍ତୁ ସେଟିଂ ଅଛି, ସେଟିଂ ଉପରେ କ୍ଲିକ୍ କରିବା। ସେଟିଂ ଉପରେ କ୍ଲିକ୍ କଲା ପରେ ଏଇଠି ଗୋଟେ ଅପସନ୍ ଅଛି ପ୍ରାଇଭେସି ଆଣ୍ଡ ସିକ୍ୟୁରିଟି, ସେଇ ଜାଗାରେ ଆମେ ଏଠି କ୍ଲିକ୍ କରିବା। କ୍ଲିକ୍ କଲା ପରେ ଟିକେ ତଳକୁ ଆସିବେ, ସ୍କ୍ରଲ୍ ଡାଉନ୍ କରିକି ତଳକୁ ଆସିଲା ପରେ ଏଇଠି ଗୋଟେ ଅପସନ୍ ଅଛି ଦେଖନ୍ତୁ ୟୁଜ୍ ସିକ୍ୟୁର DNS, ଏଇଟା ସମସ୍ତଙ୍କର ଥିବ, ଆପଣ ସେଇଠିକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖିବେ use your current service provider ସବୁବେଳେ ସମସ୍ତଙ୍କର ଅନ୍ ହେଇକି ଥିବ, ମାନେ ଏଇ ଉପର ଅପସନ୍ଟାରେ ଆପଣଙ୍କର ଅନ୍ ହେଇକରି ସବୁବେଳେ ଥିବ। ଆମକୁ କ'ଣ କରିବା, ଆମର ଏଇ ଜାଗାଟାରେ ଆମକୁ କ୍ଲିକ୍ କରିବାକୁ ପଡ଼ିବ। ତ କ'ଣ କରିବେ, ସେଇଠି ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଠି ଦେଖନ୍ତୁ ଗୋଟେ କାଷ୍ଟମାଇଜ୍ ଅପସନ୍ ଅଛି, କାଷ୍ଟମାଇଜ୍ ଅପସନ୍ ଉପରେ ଏଇଠି ଗୋଟେ ଆପଣଙ୍କର ଚିହ୍ନ ଅଛି, ସେଇ କାଷ୍ଟମାଇଜ୍ ଅପସନ୍ ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଠି ଗୋଟେ ଅପସନ୍ ଅଛି ଦେଖନ୍ତୁ କ୍ଲିନ୍ ବ୍ରାଉଜିଂ, ଏଇଟା ଫ୍ୟାମିଲି ଫିଲ୍ଟର କ୍ଲିନ୍ ବ୍ରାଉଜିଂ, ସେଇ ଜାଗାଟାକୁ ଆପଣ ଏଇଠି କ୍ଲିକ୍ କରିଦେବେ। ତାପରେ ଆପଣ ଛାଡ଼ିଦେବେ। ତାପରେ ଦେଖିବେ ଆପଣଙ୍କର ଗୁଗୁଲ୍ କ୍ରୋମ୍ରେ ଆଉ କେବେ ବି ଖରାପ ଫଟୋ କି ଭିଡ଼ିଓ ଆଉ ଆସିବ ନାହିଁ, ଟୋଟାଲି ବନ୍ଦ ହେଇଯିବ।